ଦେଖନ୍ତୁ, ଆଜି ଯେଉଁ ଆମର ଭାରତ ପାଣିପାଗ ବିଭାଗ ଯେଉଁ ଲେଟେଷ୍ଟ ଲାଇନ୍ ଯେଉଁ ମନସୁନ୍ କଭର୍ କରିଛି, ମେନଲି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ଏରିଆ କଭର୍ ହେଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଲାଇନ୍ ଅଛି ଆମର ମେଡ଼କ ଆଉ ତା ସହିତ ଆମର ନାଲଗୋଣ୍ଡା ଆଣ୍ଡ ମଛଲିପାଟନମ୍, ତେଣୁ ଭଲ ଆଡ଼ଭାନ୍ସ କରିଛି। ଆନ୍ଧ୍ରରେ ବି ଭଲ ବର୍ଷା ହେଇଛି ଆଜି। ଆଉ ତାପରେ ଆମର ଯେଉଁ ପୂର୍ବ ଉତ୍ତର ବା ପୂର୍ବ ଯେଉଁ ରହିଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସେ ଏରିଆରେ ଭଲ ପ୍ରି ମନସୁନ୍ ରେନ୍ ହେଇଛି ଗତକାଲି। ଆଉ ପର୍ଟିକୁଲାର୍ଲି ଆମର ଓଡ଼ିଶା ଯେଉଁ ବାଲେଶ୍ୱର ହେଲା କିମ୍ବା ଯାଜପୁର, କେନ୍ଦ୍ରାପଡ଼ା, ଭଲ ଥଣ୍ଡରଷ୍ଟର୍ମ କାଲି ଆକ୍ଟିଭିଟି ହେଇଛି। ତେଣୁ ଆମେ ମନିଟରିଂ ରଖିଛୁ ଆଉ ଆମେ କହୁଛୁ ଯେ ଓଡ଼ିଶାର କିଛି ଏରିଆ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେକ୍ସଟ 48 ଆୱାର୍ସ ଦୁଇ ଦିନ ଭିତରେ ପ୍ରବେଶ କରିବ ବା କଭର୍ କରିବ। ଆମର ଯେଉଁ ଜୁନ୍ ମାସର ଯେଉଁ ରେନ୍ ଦିଆ ହେଇଥିଲା ଅଲ୍ ଇଣ୍ଡିଆ ରେନ୍ଫଲ୍ର, ତ ଆମେ ନର୍ମାଲ୍ ଦେଇଥିଲୁ। ଆଉ ତା ସହିତ ସିଜିନ୍ ଯେଉଁ ଦେଇଥିଲୁ ସମ୍ପୂର୍ଣ୍ଣ 1 ଜୁନ୍ରୁ 30 ସେପ୍ଟେମ୍ବର, ସିଏ ବି 103% ଅଲ୍ ଇଣ୍ଡିଆ ରେନ୍ଫଲ୍ ଦେଇଥିଲୁ ଆମେ, ମତଲବ +3% ଏବଭ୍ ନର୍ମାଲ୍। ତେଣୁ ଟୋଟାଲ୍ ରେନ୍ଫଲ୍ର ପ୍ରେଡିକ୍ସନ୍ରେ କିଛି ଆମେ ଏପର୍ଯ୍ୟନ୍ତ ଚେଞ୍ଜ କରିନୁ। ଆମର ଯେତେବେଳେ ପୁଣି ଅପଡ଼େଟ୍ ଆସିବ ମନ୍ଥଲି ଆଉ ସିଜିନ୍ର ଅଲଗା ସମୟରେ ଆସିବ, ସେ ବିଷୟରେ ତ ଏବେ କିଛି ଅପଡ଼େଟ୍ ନାହିଁ। କିନ୍ତୁ ଆମର କହିବା କଥା ଯେ ମନସୁନ୍ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଯେଉଁ କଭର୍ ହୁଏ ନର୍ମାଲି 17 ଜୁନ୍ ସୁଦ୍ଧା ଓଡ଼ିଶା କଭର୍ କରିବା ଦରକାର। କିନ୍ତୁ ଆମର ଏ ବର୍ଷ ଯେଉଁ ଦେଖିବେ ଯେ ଆମେ ଯଦି ଦୁଇ ଦିନରେ 17 ଜୁନ୍ ଅଛି, ଆଉ ତାପରେ ଆମର ଯେଉଁ ମନସୁନ୍ର ଆପଣ ଦେଖିବେ କେଉଁ କେଉଁ ବର୍ଷ ବି ଏମିତି 7 ଦିନ +7 ଦିନ - ହୁଏ, ୱିଦିନ୍ 7 ଡେଜ୍ +-, ଆମେ ନର୍ମାଲ୍ ଭାବୁଁ ଆକ୍ଚୁଆଲି। ତେଣୁ ସେମିତି କିଛି ଡେରି ହେଇନି। ଆମେ ଯଦି ଲାଇନ୍ ସାଙ୍ଗରେ ଡ୍ର କରିକି ଦେଖିବା, ବର୍ତ୍ତମାନ ଆଜି 15 ଜୁନ୍ ଅଛି, ଆଉ ତାପରେ ଅଛି ସ୍କୋପ୍ ବି ଅଛି ଦୁଇ ଦିନ ଭିତରେ ଓଡ଼ିଶାର କିଛି ଅଂଶ କଭର୍ କରିବ, ତେଣୁ ସେମିତି କିଛି ଲେଟ୍ ହେଇନି। ଦେଖନ୍ତୁ, ଆମର ମେନ୍ଲି ଯେଉଁ ଓଡ଼ିଶାର ଯେଉଁ ଏରିଆ ଆମେ ଦେଇଛୁ ଟଚ୍ କରିବ ବା ଆମର ଯେଉଁ ଦକ୍ଷିଣ ଓଡ଼ିଶା ଅଛି ସେଇ ଅନୁସାରେ ପ୍ରଥମ ନୟାଗଡ଼ ହେଲା କିମ୍ବା ମାଲକାନଗିରି ହେଲା, ଏସବୁ ଆମେ ମନିଟରିଂ କରୁଛୁ। କିନ୍ତୁ ଏକ୍ଜାକ୍ଟ ଯେତେବେଳେ ରେନ୍ଫଲ୍ ଆସିବ ତା'ର ଆମକୁ ଜଣାପଡ଼ିବ କେଉଁ କେଉଁ ଡିଷ୍ଟ୍ରିକ୍ଟ କି ପ୍ରବେଶ କରିଛି କ'ଣ କରିଛି। ଆଉ ଏଣ୍ଟାୟାର ଓଡ଼ିଶା ଯେଉଁ କଭର୍ କରିବ ସେ ବିଷୟରେ ଆମେ ଡିସ୍କସନ୍ କରିନୁ, କାରଣ ଆମେ ତ ଯେଉଁ ଫିଚର୍ସ ବି ଦେଉଛୁ କି ମନସୁନ୍ର ଯେଉଁ ପ୍ରୋଗ୍ରେସ୍ ଅଛି, ମେଜର୍ ସିଷ୍ଟମ୍ ତ କିଛି ବନୁନି ଆକ୍ଚୁଆଲି। ଯାହା ଆମର ୱିଣ୍ଡ ଆଉ କ୍ଲାଉଡ଼ ଆଉ ରେନ୍ ସିଏ ପ୍ରବେଶ କରିକି ଯାହା ମତଲବ ଆଡ଼ଭାନ୍ସ କରୁଛି ଆମର ଯେଉଁ ଆଜି ବି ଯେଉଁ ଆମର ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, କିନ୍ତୁ ରେନ୍ଫଲ୍ ମଡ଼ରେଟ୍ ହେଉଛି। ଆମର ହେଭି କେଉଁ କେଉଁ ଇଲାକାରେ ହେଉଛି, କିନ୍ତୁ ସେତେ ପରିମାଣର ବହୁତ ବର୍ଷା ହେଉନି। ତେଣୁ ଇଏ ତ ଆମେ ଦେଖିଛୁ ଯେଉଁ ଲାଷ୍ଟ ଆଡ଼ଭାନ୍ସ କରାଇଛୁ, ଆଉ ତାପରେ ମେଜର୍ ସିଷ୍ଟମ୍ ବନିନି। କିନ୍ତୁ ନୋ ଡାଉଟ୍ ୱିଣ୍ଡ ଆଣ୍ଡ କ୍ଲାଉଡ଼ କଣ୍ଡିସନ୍ ଫେଭର୍ସ କି ମନସୁନ୍ର ଯେଉଁ ଓଡ଼ିଶାରେ ପ୍ରବେଶ 48 ଆୱାର୍ସ ଭିତରେ ହେବ ଦୁଇ ଦିନ ଭିତରେ। ଯେ ଯେଉଁ ଡେଫିସିଏନ୍ସି ଅଛି କି ଦୁଇଟି ଡିଷ୍ଟ୍ରିକ୍ଟରେ ବର୍ଷା ହେଇନି, କିନ୍ତୁ 15 ଆଜି ଆହୁରି ଆମର 15 ଦିନ ବାକି ଅଛି। ଆପଣ ଜାଣିଥିବେ ଯେ ମନସୁନ୍ର ଯେକୌଣସି ପ୍ରେଡିକ୍ସନ୍ ବା ପ୍ରୋଜେକ୍ସନ୍ ଆମେ ମ୍ୟାକ୍ସିମମ୍ 3 ଡେଜ୍ ପର୍ଯ୍ୟନ୍ତ କରେକ୍ଟଲି କହିପାରିବୁ, କାରଣ ବହୁତ ଚ୍ୟାଲେଞ୍ଜିଂ ରହୁଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଆଟ୍ଲିଷ୍ଟ ଆନାଦର 7 ଡେଜ୍ରେ ଆମେ ଜାଣିପାରିବା କି କେତେ ପରିମାଣର ମେକଅପ୍ କରୁଛି କ'ଣ କରୁଛି। ବଟ୍ ୱି ଆର୍ କ୍ରିଟିକାଲି ମନିଟରିଂ ଆଣ୍ଡ ଆମକୁ ବି ଆମେ ଜାଣିଛୁ କି ବର୍ଷାର ଓଡ଼ିଶାରେ ପରିମାଣ କମ୍ ଅଛି, ପ୍ରି ମନସୁନ୍ ବି ବର୍ଷା ଅଧିକ ହେଇନି, ହିଟ୍ ୱେଭ୍ ବି ଚାଲିଥିଲା ବା ଟେମ୍ପରେଚର୍ ବି ହାଇ ରହିଛି ଏପର୍ଯ୍ୟନ୍ତ ବି ପଶ୍ଚିମ ଉତ୍ତର ଓଡ଼ିଶାରେ, ଉତ୍ତର ପଶ୍ଚିମ ଓଡ଼ିଶାରେ ପର୍ଟିକୁଲାର୍ଲି। ତେଣୁ ଆଟ୍ ଦି ଷ୍ଟେଜ୍ କହିବା ବହୁତ ଡିଫିକଲ୍ଟ ହେବ। ଆପଣ ଜାଣିଥିବେ ଯେ ମେକଅପ୍ ଯେଉଁ ରେନ୍ ହୁଏ, ମତଲବ ଯେତେ ଡେଫିସିଏନ୍ସି ଥିଲେ ବି 2-3 ଦିନ ଯଦି ବହୁତ ଅଧିକ ରେନ୍ ହେବ କି ସିଷ୍ଟମ୍ ବନିବ ସେଥିରେ ମେକଅପ୍ ହେଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବେ ମତଲବ ଅସମ୍ଭବ କହିବା ବି ଠିକ୍ ନୁହଁ, କାରଣ 2 ୱିକ୍ସ କମ୍ପ୍ଲିଟ୍ଲି ବାକି ଅଛି ମନସୁନ୍। ଆପଣଙ୍କର 17 ସୁଦ୍ଧା ଯଦି କଭର୍ କରୁଛି କିଛି ଅଂଶ, ତାପରେ ଆହୁରି ଅଲମୋଷ୍ଟ 13 ଡେଜ୍ ବାକି ଅଛି। ତେଣୁ ଏ ସମ୍ବନ୍ଧରେ ଏ ବିଷୟରେ କିଛି ମତ ଦେବା ଠିକ୍ ନୁହଁ। ମେ ବି ବାଇ 20 ଅର୍ 22 ଜୁନ୍ ୱି କ୍ୟାନ୍ ଟେଲ୍ କି କ'ଣ ରହିବ ଆକ୍ଚୁଆଲି, କିନ୍ତୁ ମେନ୍ଲି ଦି ମେଜର୍ ସିଷ୍ଟମ୍ ଫର୍ମ ହେବା ଦରକାର, କୌଣସି ଲୋ ପ୍ରେସର୍ କି ଲଘୁଚାପ ଏ ଫର୍ମ ହେବା ଦରକାର। ବଟ୍ ନେକ୍ସଟ 3-4 ଡେଜ୍ ତ ହେଉନି, ତେଣୁ ଏ ଷ୍ଟେଜ୍ରେ ଏଇଟା କହିବା ଇଟ୍ସ ନଟ୍ କରେକ୍ଟ ଆକ୍ଚୁଆଲି।